ତିନିଟା କାରଣ ହଉଛି, ଗୋଟେ ହଉଛି ପ୍ରଶାସନ, ପ୍ରଶାସନ ତାର ଯୋଉ ଡକ୍ଟର ମିଶ୍ର ଯାହା କହିଲେ ଟେଷ୍ଟ କରିବା, ସିମ୍ପଟମ୍ ଦେଖିକିରି ଡାକ୍ତରଙ୍କୁ ଯୋଉଠାରେ ଦିଆହେଇଛି ଡାକ୍ତରଙ୍କୁ ପରାମର୍ଶ ଦିଆହଉଛି ଯେ ଡାକ୍ତରମାନେ ଯଦି ସିମ୍ପଟମ୍ ଥିବ ଟେଷ୍ଟ କରାହବ, କିନ୍ତୁ ମୁଁ ଦେଖୁଛି କୌଣସି ଜାଗାରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯୋଉ ଟେଷ୍ଟ କରାହଉ ମାନେ କରିବା କଥା ସରକାରଙ୍କ ତରଫରୁ ପ୍ରାୟ ହଉନାହିଁ। ଦ୍ୱିତୀୟ ହେଲା ସର୍ଭିଲାନ୍ସ ନାହିଁ, ମାନେ ସର୍ଭିଲାନ୍ସ କେମିତି ହବ, ସର୍ଭିଲାନ୍ସ ଯଦି ଟ୍ରେସିଂ ହବ କୋଉଠି, ଯେତେବେଳେ ଆପଣଙ୍କର ଟେଷ୍ଟର କୌଣସି ରିପୋର୍ଟ ପଜିଟିଭ ବାହାରିବ, ଆପଣ ତ ଆଗେ ଟେଷ୍ଟ କରୁନାହାନ୍ତି, ଆଉ ତାହେଲେ କ'ଣ ମାନେ କୋଉଠୁ ଆସିବ ଟ୍ରେସିଂ, ଆଉ କାହାକୁ ଯାଇକିରି କାହା ଘର ଯାଇକିରି ବୁଲିବେ କି କାହା ଘରକୁ ମାନେ ବୁଲି ବୁଲିକି ଦେଖିବେ ଯେ ଏଇ ଲୋକଟାକୁ ପଜିଟିଭ ହେଲା ଆଉ ଏଇଠର ଲୋକ କାହାରେ ସଂସ୍ପର୍ଶରେ ସେ ଆସୁଛି। ଦ୍ୱିତୀୟ ବଡ଼ କାରଣ ହେଲା, ଦେଖନ୍ତୁ ଲୋକ ନିଜେ ଯୋଉ ପବ୍ଲିକ ବର୍ତ୍ତମାନ ଏତେ ଖାମଖିଆଲି ହେଇଗଲେଣି, ସରକାର ହାଲିଆ ହେଇଗଲେଣି, ସରକାର କିଛି କରିବା ପାଇଁ ଚାହୁଁନାହାନ୍ତି, ଆଉ ଲୋକ ବି ସେଇ ହିସାବରେ ନିଜକୁ ନିଜେ ଏତେ ଖାମଖିଆଲି ଦେଖୁଛନ୍ତି, ଯେକୌଣସି ଜାଗାରେ ଦେଖିବେ ଭିଡ଼ ହଉଛି, କୌଣସି ମାସ୍କ ପିନ୍ଧୁନାହାନ୍ତି କି କୌଣସି ଜିନିଷକୁ ଆପଣାଉନାହାନ୍ତି, ଯୋଉଟା ହାତ ଧୋଇବାଟା ତ ଆମେ ଦେଖିପାରୁନାହାନ୍ତି, କିନ୍ତୁ ନିଶ୍ଚିତ ଭାବେ ଆମେ ଦୁଇଟା ଜିନିଷ ଦେଖିପାରୁଛନ୍ତି, ଗୋଟେ ହେଲା ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସ ଫିଜିକାଲ ଡିଷ୍ଟାନ୍ସ ଟାକୁ ମେଣ୍ଟେନ୍ କରିବା। ଗୋଟେ କରୋନା ଯୋଉଟା ଆପଣ କହୁଛନ୍ତି ରିଟର୍ନ କରିବ, କାହିଁକି ନା ତାର ଗୋଟେ ଯୋଉ ଟ୍ରାନ୍ସମିସନର ଯୋଉ ଇଏଟା ରହିଛି ସିଏ ଥ୍ରୁ ଆମର ୱାଟର ଡ୍ରପଲେଟ୍ସ ଦ୍ୱାରା ଯାଉଛି, ଆଉ ତାକୁ ଯଦି ଆମେ ନ ଏଇ ଯୋଉ ସୋସିଆଲ ଡିଷ୍ଟାନ୍ସ ଆଉ ଏଇ ଯୋଉ ମାସ୍କ ନ ପିନ୍ଧିବା ନିଶ୍ଚିତ ଭାବେ ସେ ଓଲଟା ଆସିବ। କିନ୍ତୁ ମୁଁ ଯାହା ଦେଖୁଛି ବର୍ତ୍ତମାନ ଏତେଟା ନୁହଁ, ଯୋଉଥିରେ କି ଯୋଉ ସଂକ୍ରମଣଟା ସିନା ଏ ମାନେ କରୋନାର ଯୋଉ ଭେରିଏଣ୍ଟ ଅଛି ଏ ଅଧିକା ରହୁଛି, କିନ୍ତୁ ମୋର୍ଟାଲିଟି ମର୍ବିଡିଟି ବିଲକୁଲ ପ୍ରାୟ କମିଗଲାଣି, ହୁଏତ ସେଇଟା ସରକାର ବି ଦେଖଉନଥିବେ।